ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାଞ୍ଜିଅଁଳା ଓଷା। ଏହି ଓଷାରେ ପିତା ଶୁଖୁଆକୁ ବୋହୂ କରି ପୂଜା କରନ୍ତି। ଚାଲନ୍ତୁ ଏବେ ଦେଖିବା ଆମର ପୂଜା ପାଇଁ କେମିତି କ'ଣ ହେଉଛି। ପୂଜାରେ ଶାଗ ଭଜା ହେବ, ବୋଉ ସେଥିପାଇଁ ଏବେ ଏଠି ଶାଗ ବାଛି ଦେଉଛନ୍ତି। ପ୍ରଥମେ ଆମର ଭାତ ବସିଯାଇଛି, ଏବେ ପୋଟଳ ଆଳୁ ଭଜା ହେଉଛି। ଶାଗ ଭଜା ହେବା ପାଇଁ ବଛାଇ ରେଡି ହେଇଯାଇଛି। ପିଠା ପାଇଁ ସୋଦୁଅ ରଖା ହେଇଯାଇଛି। ଡାଲମା ବି ଆମର ରେଡି ହେଇଯାଇଛି। ସବୁଠୁ ମେନ୍ ଜିନିଷ ହେଉଛି କାଞ୍ଜି। କାଞ୍ଜି ବି ଏବେ ଆମର ରେଡି ହେଇଯାଇଛି। ମୁଁ ଏବେ ଯାଇ ଦୁଆରେ ପୂଜା ପାଇଁ ଚିତା ପକେଇ ଦେଇଛି। ଆଜିର ଏଇ ପୂଜାରେ ପିତା ଶୁଖୁଆକୁ ବୋହୂ କରି ପୂଜା କରନ୍ତି। ବୋଉ ଏବେ ଏଠି ବୋହୂକୁ କଳା ସିନ୍ଦୁର ଲଗେଇ ହଳଦୀ ରଙ୍ଗର ଲୁଗା ପିନ୍ଧେଇ ଦେଇ ପୂଜା ପାଇଁ ରେଡି କରିଦେଇଛନ୍ତି। ବୋହୂ ରେଡି ହେଇସାରିଲା ପରେ ଆମର ଏବେ ପୂଜା ପାଇଁ ସବୁ ଜିନିଷ ସଜଡ଼ା ହେଉଛି। ପ୍ରଥମେ ଏବେ କଳସ ବସିଯାଇଛି। ତାପରେ ପୂଜାର ନିୟମ ଅନୁସାରେ ଯାହା ବି ଦରକାର ସବୁ ଜିନିଷ ଏଠି ରେଡି ହେଇଯାଇଛି। ଭୋଗ ପାଇଁ ଭାତ, ଡାଲମା, ଭଜା, ଶାଗ ଭଜା, ପିଠା, କାଞ୍ଜି, 6 ପ୍ରକାର ଆଇଟମ୍ ଭୋଗ ପାଇଁ ରେଡି ହେଇଯାଇଛି। ବୋଉ ଏବେ ପ୍ରଥମେ ଶୁଖୁଆ ବୋହୂକୁ ଆଣି ପିଢ଼ା ଉପରେ ବସେଇ ଦେଇଛନ୍ତି। ତାପରେ ପୂଜା କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମରେ ବୋଉ ପନ୍ଥେଇରେ ହଳଦୀ ପାଣି ଦେଇ ଦେଉଛନ୍ତି। ତାପରେ ବନ୍ଦାପନା କରି ପୂଜାର ନିୟମ ଅନୁସାରେ ପୂଜା ଆରମ୍ଭ କରିଦେଇଛନ୍ତି। ଆଜିର ଏ ପୂଜା ବିଧି କିଛି ନିଆରା। ଏହି ପୂଜାରେ ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି। ମାନେ ଆମେ ଶୁଖୁଆକୁ ବୋହୂ କରି ପୂଜା କରିବା, ପୂଜା କରିସାରିଲା ପରେ ମୁଣ୍ଡିଆ ମାରିବା ନା। ମାନେ କ'ଣ ହେଲା, ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରିଲେ ନା? ହଉ, ଯାହା ବି ନିୟମ ଅଛି ଆମକୁ ନିୟମ ଅନୁସାରେ ହିଁ ପୂଜା କରିବା ପାଇଁ ପଡ଼ିବ। ଆମର ଏବେ ଏଠି ପୂଜା ସରିଯାଇଛି। ସାନ ବୋଉ ନେଇ ଇଶାଣରେ ବାରିଆଡ଼େ ଦେଇ ଦେଇଛନ୍ତି। ତାପରେ ଆମେ ପୂଜା ଜିନିଷ ସବୁ ନେଇ ପାଣିରେ ପକାଇବା ପାଇଁ ଯାଇଛୁ। ଆମେ ଏବେ ସବୁ ପୂଜା ଜିନିଷ ନେଇ ପାଣିରେ ଭସେଇ ଦେଇଛୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।